ଏତେ ବଣ ଜଙ୍ଗଲ ପାର ହେଇ କୁଆଡ଼େ ଗଲୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠିକି ଦେଖିଲି ମୋ ପାଦ ବହୁତ ଫୁଲି ଯାଇଛି, ତା ସହିତ ମୋ ମୁହଁଟା ବି ପୁରାପୁରି ଦେଖନ୍ତୁ ଏମିତି ଫୁଲି ଯାଇଛି। ତ ଛାଡ଼ନ୍ତୁ, ଚାଲନ୍ତୁ ରେଡ଼ି ହେଇଯିବା। ମୁଁ ଏବେ ଏଇଠି ରେଡ଼ି ହେଇକି ପଳେଇ ଆସିଲି। ଆଉ ମାଆ ବନେଇ ଦେଇଥିଲେ ମୁଢ଼ି ମସଲା, ତାକୁ ଏଇଠି ସମସ୍ତେ ଆମେ ଖାଇ ଦେଇଥିଲୁ। ଆଜି ତ ଆମର ପୁରୀରେ ତୃତୀୟ ଦିନ, ତ ଚାଲନ୍ତୁ ଦେଖିବା ଆଜି ଦିନଟି ଆମର କେମିତି କଟୁଛି। ତ ଏବେ ଆମେ ରେଡ଼ି ହେଇକି ବାହାରି ପଡ଼ୁଛୁ ଗୋଟେ ଜାଗାକୁ ଯିବା ପାଇଁ। ରୁମ୍ରୁ ବାହାରିକି ଆସି ଟୋଟୋ ନେଇ ସମସ୍ତେ ପୁଣି ବସି ଯାଇଥିଲୁ ବୁଲିବାକୁ ଯିବା ପାଇଁ। ଆଉ ଦେଖନ୍ତୁ, ରାସ୍ତାରେ ଗଲାବେଳେ କେତେ ବଡ଼ ଗୋଟେ ମାନେ ଜଙ୍ଗଲ ଟାଇପ୍ର, ମାନେ ସେ ଏରିଆଟାକୁ ଗଲାବେଳକୁ ଡର ଲାଗୁଥିଲା ହେଲା। ପୁରା ସୁନସାନ ରାସ୍ତା, ଚାରିପଟେ ପୁରା ଜଙ୍ଗଲ। ତ ଛାଡ଼ନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ମାତା ମଠରେ, ଯେଉଁଟାକି ପୁରୀରେ ଅଛି। ସେଇଠି ଟିକେ ବୁଲାବୁଲି କରିସାରିଲା ପରେ ପୁଣି ଟୋଟୋ ଧରି ପଳେଇ ଯାଇଥିଲୁ ଆମେ 108 ଶିବଲିଙ୍ଗ ଦର୍ଶନ କରିବା ପାଇଁ। ୟାର ତ ଲଙ୍ଗ୍ ଭିଡ଼ିଓ ଆସିବ, ଆପଣମାନେ ନିହାତି ଦେଖିବେ ହେଲା। ଏଇଠି ଦେଖନ୍ତୁ, ମୁଁ ଟିକେ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଦେଖାଇ ଦେଉଛି। ଏଇ ଟାଇପ୍ର କିଛି ସେଇଠି ମାନେ ଦୃଶ୍ୟ ଏଇ ଟାଇପ୍ର କିଛି ଥିଲା। ତ ସେଇଠୁ ବାହାରି ବହୁତ ଜୋରରେ ଶୋଷ ଲାଗିଯାଇଥିଲା, ତ ସେଇଠି ଟିକେ ପିଇ ଦେଇଥିଲୁ ଆମେ ଫ୍ରୁଟ୍ ଜୁସ୍। ତାପରେ ସେଇଠୁ ବାହାରି ପଳେଇ ଆସିଥିଲୁ ଆମର ନରେନ୍ଦ୍ର ପୋଖରୀକୁ। ସେଇଠି ଆଇ ସେଇଠିକି ଯାଇନଥିଲେ, ତ ସେଇଠିକି ଯିବେ ଦେଖିବେ ବୋଲି କହିଲେ ନା, ତ ଚାଲି ଯାଇଥିଲୁ ସମସ୍ତେ ଟିକେ ନରେନ୍ଦ୍ର ପୋଖରୀ। ତ ସେଇଠୁ ବାହାରିକି ଟିକେ ସାମ୍ନାକୁ ଆସିକି ଦେଖିଲା ବେଳକୁ ଡଙ୍କ ତୋରାଣି, ଓହୋ ଆତ୍ମା ଶାନ୍ତି ହେଇଗଲା ତାକୁ ଖାଇକି। ତାପରେ ରୁମ୍କୁ ଆସିକି ଖାଇବା ଅର୍ଡ଼ର କରିଦେଇଥିଲି ଜୋମାଟୋ ବାଲା ଆସିକି ଖାଇବା ଦେଇଥିଲେ। ଆଉ ସମସ୍ତେ ଆମେ ବସିକି ଖାଇ ନେଇଥିଲୁ। ଏବେ ସବୁ ପ୍ୟାକିଂ କରିକି ପୁରା ଚାଲିଲୁ ଘରକୁ। ଜଗା ଦର୍ଶନ ସରିଲା, ଏବେ ଚାଲିଲୁ ଘରକୁ। ଏବେ ଗାଡ଼ିରେ ବସିଲା ବେଳକୁ ଟ୍ରେନ୍ରେ ପୁଣି ଭୋକ ଲାଗିଲା। ଏଠି ସମସ୍ୟା ନେଇକି ମୁଁ ଖାଇ ଦେଉଥିଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।